ପିଜୁଳି ଚାଷ ଓ ଉତ୍ପାଦନରେ ଆମ ଦେଶରେ ଫଳଗୁଡ଼ିକ ମଧ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ସେଓଠାରୁ କମ ଯତ୍ନ ଓ ଖର୍ଚ୍ଚରେ ଉତ୍ପାଦିତ ହେଉଥିବାରୁ ଏବଂ ଅଧିକ ପୋଷକ ତତ୍ତ୍ୱ ରହିଥିବାରୁ ଏହାକୁ ଗରିବ ଲୋକଙ୍କ ସେଓ ବୋଲି କୁହାଯାଇଥାଏ। ପିଜୁଳି ଚାଷ ପାଇଁ ବାଲିଆ ଦୋରସା ଓ ମାଟିର ଅମ୍ଳତା 6ରୁ 7 ଉପଯୁକ୍ତ ଅଟେ। ପିଜୁଳି ଚାଷ ପାଇଁ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ, 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଓ 2000 ମିଲିମିଟର ବୃଷ୍ଟିପାତ ଆବଶ୍ୟକ। ବିଭିନ୍ନ ପ୍ରକାର କଲମୀ ମଧ୍ୟରୁ ବର୍ଷାଦିନେ ଗୁଟି କଲମୀ ଦ୍ୱାରା ପିଜୁଳିର ବସ୍ ବିସ୍ତାର କରାଯାଇଥାଏ। ପିଜୁଳି ଗଛ ଲଗାଇବା ପାଇଁ 5 ମିଟର ଓ 5 ମିଟରରେ ଚିହ୍ନ ଦେଇ 2 ଫୁଟ ଓସା, ଲମ୍ବ ଓ ଗଭୀରତାରେ ଗାତ ଖୋଳାଯାଏ। ପ୍ରତି ଗାତ ପିଛା 3 ଜୁଡ଼ି ଖତ, 50 ଗ୍ରାମ ଫୁରାଡନ ଓ 2 କିଗ୍ରା ଲିମ୍ବ ପିଡ଼ିଆ ଓ ଗାତର ଉପର ଅଧା ମାଟିକୁ ମିଶାଇ ଗାତଟିକୁ ଭର୍ତ୍ତି କରାଯାଏ। ବର୍ଷାଦିନ ଆରମ୍ଭରେ ଗାତ ମଝିରେ ଚାରାଟିକୁ ରୋପଣ କରାଯାଏ। ଭୂମିଠାରୁ 2ରୁ 2.5 ଫୁଟ ପର୍ଯ୍ୟନ୍ତ କୌଣସି ଶାଖା ଡାଳ ବାହାରିଲେ ସେଗୁଡ଼ିକୁ କାଟି ଦିଆଯାଏ। 2.5 ଫୁଟ ଉଚ୍ଚରେ ସମାନ ଦୂରତାରେ 3ଟି ଶାଖା ଡାଳ ଛାଡ଼ି ଦିଆଯାଏ। ଗଛ ଲଗେଇବାର 3 ବର୍ଷ ମଧ୍ୟରେ ଆସୁଥିବା ଫୁଲ ଓ କଢ଼ ଛିଣ୍ଡେଇ ଦେବା ଉଚିତ। ରୋଗଗ୍ରସ୍ତ, ଶୁଖିଲା ଓ ତଳକୁ ମୁହାଉଥିବା ଡାଳଗୁଡ଼ିକୁ କାଟିଦେବା ଉଚିତ। ପ୍ରତି ଗଛ ପିଛା 10 କିଗ୍ରା ଖତ, 75 ଗ୍ରାମ ଯବକ୍ଷାରଜାନ, 65 ଗ୍ରାମ ଫୋସ୍ଫୋରସ ଓ 50 ଗ୍ରାମ ପୋଟାସ ପ୍ରଥମ ବର୍ଷ ଦିଆଯାଇଥାଏ। ପରବର୍ତ୍ତୀ ବର୍ଷଗୁଡ଼ିକରେ ଓ 5 ବର୍ଷ ପର୍ଯ୍ୟନ୍ତ ଖତ ଓ ସାରର ପରିମାଣ ଯଥାକ୍ରମେ 2, 3, 4 ଓ 5 ଗୁଣ ବଢ଼ାଯାଏ। ଏହି ସାରର ମାତ୍ରାକୁ 2 ଭାଗରେ ବିଭକ୍ତ କରି ପ୍ରଥମ ଭାଗକୁ ମୌସୁମୀ ଆରମ୍ଭରେ ଓ ଦ୍ୱିତୀୟ ଭାଗକୁ ବର୍ଷା ଋତୁର ଶେଷ ପର୍ଯ୍ୟାୟରେ ଗଛ ମୂଳରେ ମଳା କରି ପ୍ରୟୋଗ କରାଯାଏ। ଏହିପରି ବୈଜ୍ଞାନିକ ପଦ୍ଧତିରେ ପିଜୁଳି ଚାଷ କଲେ ଚାଷୀ ଭାଇ ଓ ଭଉଣୀମାନେ ଲାଭାନ୍ୱିତ ହୋଇପାରିବେ।